ଏସିଡି ଶରୀରରେ ପ୍ରସ୍ତୁତ ହେଉଥିବା ଗୋଟିଏ ପ୍ରକାରର ଟକ୍ସିନ୍ ଅଟେ, ଯାହାକୁ କିଡ୍ନି ଫିଲ୍ଟର କରି ଶରୀରରୁ ଖୁବ୍ ସହଜରେ ବାହାର କରିଦେଇଥାଏ। କିନ୍ତୁ ଯେବେ ବି କିଡ୍ନି ୟୁରିକ୍ ଏସିଡ୍କୁ ଫିଲ୍ଟର କରିବା ବନ୍ଦ କରିଦେଇଥାଏ, ତେବେ ଶରୀରରେ ଏହାର ମାତ୍ରା ବଢ଼ିବାକୁ ଲାଗିଥାଏ। ଏହାପରେ ଗଣ୍ଠିରେ କ୍ରିଷ୍ଟାଲ ଭାବ ଜମିବାକୁ ଲାଗେ। ଏହାଛଡ଼ା ଖରାପ ଖାଦ୍ୟଶୈଳୀ, ଦ୍ରୁତ ଗତିରେ ଓଜନ ବୃଦ୍ଧି, ମଧୁମେହ ଓ ଅଧିକ ମଦ୍ୟପାନ ଦ୍ୱାରା ୟୁରିକ୍ ଏସିଡ୍ ଦ୍ରୁତ ଗତିରେ ବୃଦ୍ଧି ହୋଇଥାଏ। ଶରୀରର ୟୁରିକ୍ ଏସିଡ୍ ବୃଦ୍ଧି ହେବା ଦ୍ୱାରା ଜଏଣ୍ଟଗୁଡ଼ିକରେ ଅସହନୀୟ ଯନ୍ତ୍ରଣା ହୋଇଥାଏ। ଏହାକୁ କମ୍ କରିବା ପାଇଁ ଡକ୍ଟର ବିଭିନ୍ନ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ କରିବା ପାଇଁ କହିଥାନ୍ତି। ଆୟୁର୍ବେଦ ଅନୁସାରେ ୟୁରିକ୍ ଏସିଡ୍ କାମ କରିବା ପାଇଁ ପିତା ଜିନିଷ ସେବନ କରିବାକୁ ପରାମର୍ଶ ଦେଇଥାନ୍ତି। ପିତା ଜିନିଷ ଦ୍ୱାରା ୟୁରିକ୍ ଏସିଡ୍ ନିୟନ୍ତ୍ରଣ ହୋଇଥାଏ, ସେହିଭଳି କଲରା ସେବନ କରିବା ଦ୍ୱାରା ୟୁରିକ୍ ଏସିଡ୍ ନିୟନ୍ତ୍ରଣ ହୋଇଥାଏ। ତେବେ ଗବେଷଣା କହୁଛି, କଲରାରେ ଭରପୁର ମାତ୍ରାରେ ଆଇରନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଓ ଭିଟାମିନ୍ ସି ଭଳି ପୋଷକ ତତ୍ତ୍ୱ ରହିଛି। ବାସ୍ତବରେ ଏହି ପୋଷକ ତତ୍ତ୍ୱର ଗୋଟିଏ ବଡ଼ ଭଣ୍ଡାର ଅଟେ। ଏହାଛଡ଼ା କ୍ୟାଲସିୟମ୍, ବିଟା କ୍ୟାରୋଟିନ୍ ଓ ପୋଟାସିୟମ୍ ଖୁବ୍ ଉଚ୍ଚ ମାତ୍ରାରେ ରହିଥାଏ। ଗୋଟିଏ ଗବେଷଣାରେ କିଛି ମୂଷାଙ୍କୁ ନେଇ ଗବେଷଣା କରାଯାଇଥିଲା ଯେଉଁଥିରେ ତାଙ୍କୁ କଲରା ଦିଆଯାଇଥିଲା, ଯାହାଦ୍ୱାରା ତାଙ୍କର ୟୁରିକ୍ ଏସିଡ୍ କମ୍ ହୋଇଥିଲା। ତେବେ ଗବେଷଣା କହୁଛି ଯେ ନିୟମିତ ଭାବରେ କଲରା ସେବନ କରିବା ଦ୍ୱାରା ବ୍ଲଡ୍ ସୁଗାର ନିୟନ୍ତ୍ରିତ ହୋଇଥାଏ, କ୍ୟାନ୍ସର ଭଳି ବିପଦ ମଧ୍ୟ ଦୂରେଇ ଯାଇଥାଏ, ବ୍ୟାଡ୍ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ ଓ ଓଜନ ହ୍ରାସ ହୋଇଥାଏ ଏବଂ ଲିଭର ସୁସ୍ଥ ହୋଇଥାଏ। କଲରାକୁ ଆମେ ଜୁସ୍ ଛଡ଼ା ଅନ୍ୟ ମାଧ୍ୟମରେ ବିଭିନ୍ନ ଉପାୟରେ ଆପଣ ଏହାକୁ ରାନ୍ଧିକି ଖାଇପାରିବେ, ଯାହାଦ୍ୱାରା ଶରୀରକୁ ସମସ୍ତ ଲାଭ ବି ମିଳିଥାଏ।